ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସ୍ୱାଗତ କରୁଛି ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ସପ୍ତାହରେ ପରିବାରରେ ସୁଖ ଶାନ୍ତିର ବାର୍ତ୍ତା ଆପଣ ରହିବ ଏବଂ ଅଧୁରା କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ନିଜର ସ୍ୱଭାବ ଏବଂ ବ୍ୟବହାର କାରଣରୁ ପ୍ରଶଂସିତ ମଧ୍ୟ ହେବେ। ନିଜର କଥାବାର୍ତ୍ତା ଆଚରଣ କାରଣରୁ ମଧ୍ୟ ବହୁମୂଲ୍ୟ ଉପହାର ପ୍ରାପ୍ତ କରିବେ। ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ରହୁଛି। କିଛି ବିଷମ ପରିସ୍ଥିତିର ସାମ୍ନା କରି ସଫଳତା ପ୍ରାପ୍ତ କରିବେ ଆପଣ। ପରିବାରରେ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ନିଜର କାମ କରିବା ଶୈଳୀ ଏବଂ ପ୍ରୟାସ ବଳରେ ବଡ଼ ଧରଣର ଉପଲବ୍ଧି ପ୍ରାପ୍ତ ହେବ ଏବଂ ମନପସନ୍ଦର ଜାଗାରେ ମଧ୍ୟ ଅର୍ଥ ବିନିଯୋଗ କରି ଲାଭବାନ ହୋଇପାରିବେ ଏବଂ ଭାଗ୍ୟ ବଳରେ କଠିନ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ପାର୍ଟନରସିପ୍ରେ ବିଜନେସ୍ କରୁଥିବା ବ୍ୟକ୍ତିମାନେ ସଫଳତା ମିଳିବ ଏବଂ ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ରହିବ। ଦୀର୍ଘ ଦିନର ସମ୍ପତ୍ତି ବିବାଦର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ନିଜର ବୁଦ୍ଧି ବିବେକ ବଳରେ କଷ୍ଟସାଧ୍ୟ କାର୍ଯ୍ୟକୁ ମଧ୍ୟ ସମାପନ କରିବା ପାଇଁ ସକ୍ଷମ ହେବେ। କିଛି ଦୁର୍ଲଭ ବସ୍ତୁ ଉପହାର ଆକାରରେ ପ୍ରାପ୍ତ କରିବାର ଯୋଗ ରହୁଛି। ପ୍ରତିକାର କରନ୍ତୁ ଏ ସପ୍ତାହରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓଂ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ସପ୍ତାହରେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 7। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।